ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ କ'ଣ ବନେଇଲେ ଆପଣମାନେ ଦେଖିବେ। ଫାଷ୍ଟ ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲ ଗରମ ହେଇସାରିଲା ପରେ ତା ଦେହରେ ତେଜପତ୍ର ଦେଇଦେଲି। ତେଜପତ୍ର ଦେଲା ପରେ ଗୋଟି ମସଲା କିଛି ଦେଇଦେଲି ତା ଦେହରେ। ଗୋଟି ମସଲା ଦେଇ ସାରିକି ସବୁ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି, ମାନେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି ତାକୁ। ତାପରେ ତାକୁ ଟିକେ ଭଲ ଭାବରେ ଗୋଳେଇଦେଲି। ଗୋଳେଇ ସାରିଲା ପରେ ତାପରେ ପିଆଜକୁ ମୁଁ କାଟିକି ଅଲରେଡ଼ି ଚୁନ ଚୁନ କରି ରଖିଥିଲି, ତାକୁ ପକାଇଦେଲି ତା ଦେହରେ। ପିଆଜକୁ ପକାଇ ସାରିଲା ପରେ ପିଆଜକୁ ଟିକେ ଭାଜିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଆପେ ଆପେ ପିଆଜର କଲର୍ ଚେଞ୍ଜ ହେଇ ଆସିବ। ପିଆଜର କଲର୍ ଚେଞ୍ଜ ହେଇଯିବା ପରେ ତାପରେ ଯାଇକି ଅଦା ରସୁଣ ପେଷ୍ଟ ଆମେ ପକାଇବା। ଏବେ ମୁଁ ପିଆଜକୁ ଭଲ ଭାବରେ ତେଲରେ ଫ୍ରାଏ ହେବା ପାଇଁ ଛାଡ଼ି ଦେଇଛି, କାହିଁକିନା ପିଆଜଟା ଯଦି ଭାଜି ହେଇଗଲା ପରେ ଆପେ ଆପେ ତା'ର କଲର୍ ଚେଞ୍ଜ ହେଇ ଆସିବ। ତାପରେ ଆମେ ଜାଣିଦେବା ଯେ ପିଆଜଟା ଭଲ ଭାବରେ ଭାଜି ହେଇଗଲା। ଏବେ ପିଆଜକୁ ମୁଁ କିଛି ସମୟ ଟିକେ ଭାଜିବା ପାଇଁ ତା ଦେହରେ ଛାଡ଼ିଦେଲି। ପିଆଜକୁ ଭାଜିବା ପାଇଁ ଛାଡ଼ିଦେଲା ପରେ ଏବେ ଭଲ ଭାବରେ ମୋ ପିଆଜ ହେଇ ବି ଆସିଲାଣି ତା ଦେହରେ। ପିଆଜ ଭଲ ଭାବରେ ଏବେ ହେଇ ଆସିଛି। ତା ଦେହରେ ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ତା ଦେହରେ ଅଦା ରସୁଣ ପେଷ୍ଟ ମୁଁ ଏବେ ପକାଇଦେଲି। ଅଦା ରସୁଣ ପେଷ୍ଟ ନାଲି ଦେଖାଯାଉଛି। ଆପଣ କ'ଣ ଏଇଆ ଭାବୁଥିବେ କି ଅଦା ରସୁଣ ପେଷ୍ଟଟା ନାଲି କ'ଣ ପାଇଁ ଦେଖାଯାଉଛି? ମୁଁ ଅଦା ରସୁଣ ପେଷ୍ଟ କଲାବେଳେ ତା ଦେହରେ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଥିଲି, କାହିଁକିନା ଆମ ସମସ୍ତେ ରାଗ ଖାଆନ୍ତି। ସେଥିପାଇଁ ମୁଁ ଟିକେ ତା ଦେହରେ ଆଉ ଶୁଖିଲା ଲଙ୍କା ଦୁଇଟା ପକାଇ ଦେଇଥିଲି। ତାକୁ ପକାଇ ସାରିଲା ପରେ ଅଦା ରସୁଣ ପେଷ୍ଟ ତାକୁ ବି ଟିକେ ଭଲ ଭାବରେ ତା ଦେହରେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି, କାହିଁକିନା ଅଦା ରସୁଣକୁ ଯେତେ କଷିବେ ତା'ର ଫ୍ଲେଭରଟା ସେତେ ଆସିବ, ତା'ର ବାସ୍ନାଟା ସେତେ ଆସିବ। ଟିକେ ଟିକେ ପାଣି ଦେଉଥିବେ, କାହିଁକିନା ମସଲାଟା ଲାଗିଯିବ। ଅଳ୍ପ ଅଳ୍ପ ପାଣି ଦେଉଥିବେ, ଭାବରେ ପାଣି ଦେଇକି କଷିବେ। ଯେପର୍ଯ୍ୟନ୍ତ ମସଲାରୁ ତେଲଟା ନ ଆପଣଙ୍କର ମସଲା ପରଫେକ୍ଟ ଭାବରେ ହେଇଯିବ ବୋଲି ଆପଣ ଜାଣିପାରିବେନି। ଯେତେବେଳେ ଭଲ ଭାବରେ କଷି ସାରିଲା ପରେ ଆପଣଙ୍କ ମସଲାରୁ ତେଲଟା ଉପରକୁ ବାହାରିବ, ମାନେ ମସଲାରୁ ଜାଣିବେ ଯେ ଆପଣଙ୍କ ମସଲାଟା ଭଲ ଭାବରେ ପରଫେକ୍ଟ ଭାବରେ କଷି ହେଇଯାଇଛି। ମୁଁ ଏବେ ତାକୁ ଅଳ୍ପ, କାହିଁକିନା ଲାଗିଯାଉଛି, ସେଥିପାଇଁ ମୁଁ ତା ଦେହରେ ଟିକେ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ ମାନେ କଷି ଦେଉଛି, କାହିଁକିନା ମସଲାକୁ ଯେତେ କଷିବେ ତରକାରୀ ବି ସେତେ ଟେଷ୍ଟ ଲାଗିବ, ପ୍ଲସ୍ କଲର୍ ବି ସେତେ ଭଲ ଆସିବ। ତାପରେ ମୁଁ ହଳଦୀ ଗୁଣ୍ଡ ତା ଦେହରେ ପକାଇ ଦେଇଛି। ହଳଦୀ ଗୁଣ୍ଡ ପକାଇଲା ପରେ ମୁଁ ସବୁ ମସଲା ରେଡ଼ି କରି ରଖିଥିଲି, ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର, ଯାହା ସବୁ ରଖିଥିଲି ପକାଇଦେଲି। ସବୁ ମସଲା ଗୋଟେ ଜାଗା ରଖିଥିଲି, ତାକୁ ସବୁ ପକାଇ ଦେଇକି ଏବେ ତାକୁ ବି ଭଲ ଭାବରେ କିଛି ସମୟ କଷିବା ପାଇଁ ଆମେ ଛାଡ଼ିଦେବା। ତାକୁ ଭଲ ଭାବରେ, କାହିଁକିନା ସିଏ ବି ଟିକେ କଷି ହେବ ନା, ତାକୁ ଆମେ ଭଲ ଭାବରେ କିଛି ସମୟ ପାଇଁ କଷିବା ପାଇଁ ଛାଡ଼ିଦେବା। ସେ ଟିକେ ସିଝିଯିବ ତା ଦେହରେ। ତାପରେ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଦେଖିବେ, ଆପେ ଆପେ ତା ଦେହରୁ ବହୁତ ବଢ଼ିଆ ସ୍ମେଲ୍ ଆସିବ। ଆଉ ଆପଣମାନେ ତ ଜାଣିଛନ୍ତି, ଯେତେ ମସଲା ପକାଇଲେ କ'ଣ ହେବ? ମାନେ 64 ମସଲା ତ ଏକମାତ୍ର ହେଉଛି ଲୁଣ, ଯେଉଁଟାକି ମୁଁ ପକାଇଲି ଏବେ ଆପଣମାନେ ଦେଖିପାରୁଥିବେ। କାହିଁକିନା ଯେତେ ଟେଷ୍ଟ ଆସୁ, ଯଦି ଲୁଣଟା ଆମେ ପକାଇବା ଭୁଲି ଯାଇଛେ, ଆମର 12 ବର୍ଷ ତପସ୍ୟା ସବୁ ଶୁଖୁଆ ଜଳରେ ପଳେଇବ। କେବେ ସବୁ ମାନେ ମସଲା ହୁଏତ କମିଲେ ଚଳିବ, କିନ୍ତୁ ଲୁଣଟା କମିଲେ ଆମେ କେବେ ବି ଖାଇପାରିବାନି। ପକାଇଦେଲି ଏବେ ଲୁଣ। ଲୁଣ ପକାଇଲା ପରେ ତାକୁ ଟିକେ ପାଣି ଦେଇକି ପୁଣି ଭଲ ଭାବରେ କଷିଦେଲି ମସଲାକୁ। ଯେତେ କଷିବେ ତରକାରୀଟା ସେତେ ଟେଷ୍ଟ ଆସିବ, ସେତେ କଲରଫୁଲ୍ ଦେଖାଯିବ ଆପଣଙ୍କ ତରକାରୀ। ମୋତେ କଷି ସାରିଲା ପରେ କାଟିକି ଛୋଟ ଛୋଟ ପିସ୍ କରିକି ଆଳୁ ରଖିଦେଇଥିଲି, କଞ୍ଚା ଆଳୁ। ମୁଁ ଆଳୁକୁ ଭାଜିନି, କଞ୍ଚା ଆଳୁ ତା ଦେହରେ ପକାଇଦେଲି। ଏବେ ଆଳୁକୁ ଭଲ ଭାବରେ ଟିକେ ମସଲା ଦେହରେ ଏବେ ଆମେ ଆଳୁକୁ କଷିଦେବା। ଆଳୁକୁ କଷିଲା ପରେ ତାପରେ କ'ଣ କରୁଛି ଦେଖନ୍ତୁ। କାହିଁକିନା ମସଲା ସହିତ କଞ୍ଚା ଆଳୁକୁ, ମୁଁ ଆଳୁ ଭାଜିନି, ମୁଁ କଞ୍ଚା ଆଳୁ ହିଁ ତା ଦେହରେ ପକାଇଛି। ଛୋଟ ଛୋଟ ପିସ୍ କରିକି କାଟିବେ, କାହିଁକିନା ଯଦି ମାଛ ଘାଣ୍ଟିଆ ବନାଉଛନ୍ତି ତାହେଲେ ଛୋଟ ଛୋଟ ପିସ୍ କରିବେ। ମୁଁ ସବୁ ତା ଦେହରେ ଆଳୁ ପକାଇ ଭଲ ଭାବରେ କଷିଦେଲି। କଷି ସାରିଲା ପରେ ଆପଣମାନେ ହୁଏତ ରାତିରୁ ବୁଟ ସିଝେଇକି ରଖିଥାନ୍ତୁ, ମାନେ ନ ସିଝେଇଦେଲେ, ସିଝେଇ ଦେଲେ ବି ଚଳିବ। ମୁଁ ଅଲରେଡ଼ି ଲୁଣ ହଳଦୀ ପକାଇକି ବୁଟ ସିଝେଇ ଦେଇଥିଲି। ଆଳୁ କଷି ସାରିଲା ପରେ ତା ଦେହରେ ବୁଟ ପକାଇଦେଲି। ବୁଟ ପକାଇ ସାରିଲା ପରେ ତାକୁ ବି କିଛି ସମୟ ଟିକେ ଭଲ ଭାବରେ କଷିବା। ଆଳୁ, ବୁଟ, ମସଲାକୁ ଭଲ ଭାବରେ କିଛି ସମୟ ପାଇଁ କଷିବା, କାହିଁକିନା ବାସ୍ନାଟା ବହୁତ ବଢ଼ିଆ ଭାବରେ ଆସୁଥାଏ। ହେଇସାରିଲା ପରେ ଯେ କହିବା। ଆଉ ଏବେ ଭଲ ଭାବେ ତାକୁ କଷିଦେଲି। କଷି ସାରିଲା ପରେ କିଛି ସମୟ ଟିକେ ଛାଡ଼ିଦେବେ ତାକୁ। କିଛି ସମୟ ଛାଡ଼ି ଦେଇକି ଭଲ ଭାବରେ କଷିବେ। ଭଲ ଭାବରେ କଷିକି କିଛି ସମୟ ଛାଡ଼ି ଦେଇକି ତା ଦେହରେ ଆମେ ପାଣି ଦେଇଦେବା। କାହିଁକିନା ଭଲସେ ଆଗେ କଷିବେ। ଭଲସେ କଷିକି, ଭଲସେ କଷି କଷି ସାରିଲା ପରେ ତା ଦେହରେ ଆପଣମାନେ ପାଣି ଦେଇଦେବେ। ପାଣିଟା ଦେଇଦେଲା ପରେ, ପାଣି ଦେଇ ଦେଇକି କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ମୁଁ ବହୁତ ଭଲ ଭାବରେ କଷୁଛି। ମାନେ ଯେତେଟା କଷିବେ ସେତେ ଭଲ ତା'ର ଟେଷ୍ଟ ଆସିବ, କଲର୍ ବି ସେତେ ଆସିବ। ମୁଁ ଏବେ କଷି ସରିଗଲାଣି ମୋର। ମୁଁ ତା ଦେହରେ ପାଣି ଦେଇଦେଲି, କାହିଁକିନା ପାଣି ଦେଲା ପରେ ତାକୁ କିଛି ସମୟ ସିଝିବା ପାଇଁ ଆମେ ଛାଡ଼ିଦେବା, କାହିଁକିନା ଯେହେତୁ ମୁଁ କଞ୍ଚା ଆଳୁ ପକାଇଥିଲି, ଆଳୁଟା ପୁଣି ସିଝିବା ପାଇଁ ଟାଇମ୍ ଲାଗିବ ନା। ମୁଁ ଏବେ ସିଝିବା ପାଇଁ ଭଲ ଭାବରେ ତରକାରୀଟି ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେଲି। ତରକାରୀଟି ଏବେ ମୋର କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲା ପରେ ତରକାରୀଟି ଫୁଟୁଛି। ତରକାରୀଟି ଫୁଟିଲା ପରେ, ମୋର ଆଳୁ ସିଝିଗଲା ପରେ ଭଲ ଭାବରେ ମୁଁ ତା ଦେହରେ କ'ଣ ପକାଉଛି ଆପଣମାନେ ଦେଖନ୍ତୁ, ଦେଖିଲେ ଜାଣିପାରିବେ କ'ଣ ପକାଉଛି। ଏବେ ଭଲ ଭାବେ ଫୁଟି ଫୁଟି ମୋ ଆଳୁ ବି ସିଝି ଆସିଲାଣି, ପ୍ରାୟ ଅଧା ସିଝି ଆସିଲାଣି। ଆଳୁ ସିଝି ସାରିଲା ପରେ, ହଁ, ଆଳୁ ଏବେ ପ୍ରାୟ ପାଖାପାଖି ସିଝି ଆସିଲାଣି, ସିଝି ପ୍ରାୟ ସିଝି ଆସିଲାଣି। ସିଝି ସାରିଲା ପରେ ମୁଁ ଆ ଦେହରେ ଭାଜିକି ରଖିଥିବା ମାଛ, ଭାଜିକି ରଖିଥିବା ମାଛ, ଗରମ ମସଲା ପକାଇଦେଲି। ଗରମ ମସଲା ପକାଇ ସାରିଲା ପରେ ତା ଦେହରେ ଭାଜିକି ରଖିଥିବା ମାଛକୁ, ଅଲରେଡ଼ି ଭାଜିକି ରଖିଥିବା ମାଛକୁ ତାକୁ ଛୋଟ ଛୋଟ ଖଣ୍ଡ କରିକି ତା ଦେହରେ ପକାଇ ଦେଇଛି। ପକାଇ ସାରିଲା ପରେ ଗରମ ମସଲା ବି ପକାଇଦେଲି। ତାକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା ସିଝିବା ପାଇଁ, ମାନେ ମସଲାଟା ଭଲ ଭାବରେ ମାଛଟା ପକାଇଲେ ଯେହେତୁ କିଛି ସମୟ ତା ମାନେ ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇଦେଇ କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା।